Hello everyone, welcome to my channel. ପିଲାମାନେ, ଆଜି ଭିଡ଼ିଓରେ ତୁମମାନଙ୍କର ସପ୍ତମ ଶ୍ରେଣୀ ସଂସ୍କୃତ ବହିର ବିଂଶଃ ପାଠଃ, ଅର୍ଥାତ୍ ପାଠ ନମ୍ବର 20, ସ୍ମ ପ୍ରୟୋଗ, ଅର୍ଥାତ୍ ସ୍ମର ବ୍ୟବହାର ଆମେ ଜାଣିବା। ତ ପିଲାମାନେ, ମନେ ରଖିବ, ଏଠାରେ ବର୍ତ୍ତମାନ କାଳର କ୍ରିୟାରେ ସ୍ମ ଯୋଗ କଲେ ଅତୀତ କାଳକୁ ବୁଝାଏ। ସମ୍ଭାଷଣ, ଅର୍ଥାତ୍ ସମ୍ଭାଷଣ, ଏଠି ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ ସମ୍ଭାଷଣ ବା କଥାବାର୍ତ୍ତା ଚାଲିଛି, କଥୋପକଥନ ଚାଲିଛି। ତ କଣ ସବୁ କଥାବାର୍ତ୍ତା ଚାଲିଛି, ସେଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଶିକ୍ଷକ କହୁଛନ୍ତି, ଭୋ ଛାତ୍ରା, ଅଦ୍ୟ କିମ୍ ଇଚ୍ଛନ୍ତି? ହେ ଛାତ୍ରମାନେ, ଆଜି କଣ ଇଚ୍ଛା କରୁଛ? ଛାତ୍ରାଃ, ଶ୍ରୀମନ୍, ଅଦ୍ୟ ବୟଂ ବିବେକାନନ୍ଦ ବିଷୟ ଜ୍ଞାତୁମ୍ ଇଚ୍ଛାମି। ତ ଛାତ୍ରମାନେ କହୁଛନ୍ତି, ମହାଶୟ, ଶ୍ରୀମନ୍ ଅର୍ଥାତ୍ ମହାଶୟ, ଆଜି ଆମ୍ଭେମାନେ ବିବେକାନନ୍ଦଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରୁଛୁ। ଶିକ୍ଷକ କହୁଛନ୍ତି, ଉତ୍ତମ, ବିବେକାନନ୍ଦସ୍ୟ ବାଲ୍ୟକାଳ ବିଷୟ ଜାଣନ୍ତି ବା? ତ ଶିକ୍ଷକ କହୁଛନ୍ତି, ଉତ୍ତମ ଅର୍ଥାତ୍ ଭଲ, ବିବେକାନନ୍ଦଙ୍କର ବାଲ୍ୟକାଳ ବିଷୟରେ ବା ବାଲ୍ୟ ଜୀବନୀ ଜାଣିଛ କି? ତ ମାନସ କହୁଛି, ମାନସଃ, ବିବେକାନନ୍ଦ ବାଲ୍ୟେ କୀଦୃଶଃ ଆସୀତ୍? ସଃ କିଂ କିଂ କରୋତି ସ୍ମ? ମାନସ କହୁଛି, ବିବେକାନନ୍ଦ ପିଲାଦିନେ କିପରି ଥିଲେ? ସେ କଣ କଣ କରୁଥିଲେ? ଶିକ୍ଷକ କହୁଛନ୍ତି, ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ସହ ବହୁ କ୍ରୀଡ଼ତି ସ୍ମ। ପ୍ରତିଦିନ ଦେବାଳୟଂ ଗଚ୍ଛତି ସ୍ମ। ଧର୍ମ ବିଷୟ ଗୁରୁଜନାନ୍ ପୃଚ୍ଛତି ସ୍ମ। ତ ଶିକ୍ଷକ କହୁଛନ୍ତି, ବିବେକାନନ୍ଦ ପିଲାଦିନେ ସାହସୀ ଥିଲେ। ସ ବହୁ କ୍ରୀଡ଼ତି ସ୍ମ, ସେ ବହୁତ ଖେଳୁଥିଲେ। ପ୍ରତିଦିନ ଦେବାଳୟଂ ଗଚ୍ଛତି ସ୍ମ, ପ୍ରତିଦିନ ମନ୍ଦିରକୁ ଯାଉଥିଲେ। ଧର୍ମ ବିଷୟ ଗୁରୁଜନାନ୍ ପୃଚ୍ଛତି ସ୍ମ, ଧର୍ମ ବିଷୟରେ ଗୁରୁଜନ ମାନଙ୍କୁ ପଚାରୁଥିଲେ। ଲତା କହିଲା, ସହ ଅନ୍ୟତ୍ କିଂ କରୋତି ସ୍ମ? ସେ ଅନ୍ୟ କଣ କରୁଥିଲେ ବୋଲି ଲତା ଶିକ୍ଷକଙ୍କୁ ପଚାରିଲା। ତ ଶିକ୍ଷକ କହୁଛନ୍ତି, ବିବେକାନନ୍ଦ ଜନସେବାଂ କରୋତି ସ୍ମ। ସହ ପ୍ରତିଦିନ ନିରାମିଷଂ ଖାଦତି ସ୍ମ। ତ ଶିକ୍ଷକ କହୁଛନ୍ତି, ବିବେକାନନ୍ଦ ଜନସେବା ଅର୍ଥାତ୍ ଲୋକମାନଙ୍କର ସେବା କରୁଥିଲେ। ସ ପ୍ରତିଦିନ ନିରାମିଷ ଖାଦତି ସ୍ମ, ସେ ପ୍ରତିଦିନ ନିରାମିଷ ଖାଉଥିଲେ। ଉମେଶ କହୁଛି, ଶ୍ରୀମନ୍, ମମ ମାତା ବଦତି ସ୍ମ ଯତ୍ ବିବେକାନନ୍ଦ ଦକ୍ଷିଣେଶ୍ୱର ମନ୍ଦିରଂ ଗଚ୍ଛତି ସ୍ମ। ତ ଉମେଶ କହୁଛି, ମହାଶୟ, ମୋର ମା କହୁଥିଲେ ବିବେକାନନ୍ଦ ଦକ୍ଷିଣେଶ୍ୱର ମନ୍ଦିରକୁ ଯାଉଥିଲେ। ଶିକ୍ଷକ, ଆମ୍, ସ ପ୍ରତିଦିନ ଦକ୍ଷିଣେଶ୍ୱର ଗଚ୍ଛତି ସ୍ମ। ଆମ୍ ଅର୍ଥାତ୍ ହଁ, ସେ ପ୍ରତିଦିନ ଦକ୍ଷିଣେଶ୍ୱର ଯାଉଥିଲେ। ରାମକୃଷ୍ଣ ଦେବଂ ଗୁରୁ ରୂପେଣ ସ୍ୱୀକରୋତି ସ୍ମ। ତ ରାମକୃଷ୍ଣ ଦେବଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ଗୀତା କହିଲା, ତସ୍ୟ ବିଷୟ ଅନ୍ୟ କୋପି ବିଶେଷଃ? ତାପରେ ଗୀତା କହୁଛି ଯେ ତାଙ୍କ ବିଷୟରେ ଅନ୍ୟ କିଛି ହେଲେ ମଧ୍ୟ ବିଶେଷ କଥା ଅଛି କି ବୋଲି ଗୀତା ପଚାରିଲା। ଶିକ୍ଷକ କହୁଛନ୍ତି, ସହ ସର୍ବଦା ସଂହତିମ୍ ଇଚ୍ଛତି ସ୍ମ। ସେ ସର୍ବଦା ସଂହତିମ୍ ଅର୍ଥାତ୍ ଏକତା ଇଚ୍ଛା କରୁଥିଲେ। ତସ୍ୟ ପ୍ରଭାବେଣ ଯୁବକାଃ ସଂଗଠିତାଃ ଭବନ୍ତି ସ୍ମ। ତାଙ୍କର ପ୍ରଭାବରେ ଯୁବକମାନେ ସଂଗଠିତ ହଉଥିଲେ, ଅର୍ଥାତ୍ ମିଶୁଥିଲେ, ମିଳିତ ଏକାଠି ହେଉଥିଲେ। ତସ୍ୟ ବାଲ୍ୟ ନାମ ନରେନ୍ଦ୍ରଃ ଭବତି ସ୍ମ। ତାଙ୍କର ବାଲ୍ୟ ନାମ, ପିଲାଦିନର ନାମ ଥିଲା ନରେନ୍ଦ୍ର। କାଳାନ୍ତରେ ସ ବିଶ୍ୱବିଖ୍ୟାତଃ ଭବତି ସ୍ମ। କାଳାନ୍ତରେ ଅର୍ଥାତ୍ ସେ କାଳକ୍ରମେ ବିଶ୍ୱବିଖ୍ୟାତ ହୋଇଥିଲେ। ସହ ଦେଶେ ବିଦେଶେ ଭ୍ରମତି ସ୍ମ। ସେ ଦେଶ ବିଦେଶରେ ବୁଲିଥିଲେ। ଭାରତୀୟ ସଂସ୍କୃତି ଉପଦିଶତି ସ୍ମ। ଭାରତୀୟ ସଂସ୍କୃତିକୁ ଉପଦେଶ ଦେଉଥିଲେ। ଅସ୍ତୁ, ଅଦ୍ୟ ପର୍ଯ୍ୟାପ୍ତମ୍। ଶ୍ଵଃ ପୁନଃ ନୂତନଂ ବିଷୟଂ ଜ୍ଞାସ୍ୟାମଃ। ଅସ୍ତୁ ଅର୍ଥାତ୍ ହେଉ, ଅଦ୍ୟ ପର୍ଯ୍ୟାପ୍ତମ୍, ଆଜି ବହୁତ ହେଲା, ଶ୍ଵଃ ଅର୍ଥାତ୍। ଆସନ୍ତାକାଲି ପିଲାମାନେ, ହ୍ୟ ମନେ ରଖିବ, ଗତକାଲି, ଶ୍ଵ ହେଲା ଆସନ୍ତାକାଲି। ଆସନ୍ତାକାଲି ପୁନଃ ଅର୍ଥାତ୍ ପୁଣି, ନୂତନ ନୂଆ ବିଷୟ ଜାଣିବା। ତ ପିଲାମାନେ, ଏ ଥିଲା ଶିକ୍ଷକ ଆଉ ଛାତ୍ରମାନଙ୍କର କଥାବାର୍ତ୍ତା। ତ ବର୍ତ୍ତମାନ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର, ଉତ୍ତର ଲିଖନ୍ତୁ। ଉତ୍ତର ଲେଖିବା। କ, ବିବେକାନନ୍ଦ ବାଲ୍ୟେ କୀଦୃଶଃ ଆସୀତ୍? ବିବେକାନନ୍ଦ ବାଲ୍ୟେ କିପରି ଥିଲେ ପିଲାଦିନେ? ମନେ ରଖିବ, ସାହସୀ ଆସୀତ୍। ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ଖ, ପ୍ରତିଦିନ ବିବେକାନନ୍ଦ କିଂ ଖାଦତି ସ୍ମ? ପ୍ରତିଦିନ ବିବେକାନନ୍ଦ ନିରାମିଷ ଖାଦତି ସ୍ମ। ନିରାମିଷଂ ଖାଦତି ସ୍ମ। ସେ ଆମିଷ ଭକ୍ଷଣ କରୁ ନଥିଲେ। ଗ, ବିବେକାନନ୍ଦ କଂ ଗୁରୁ ରୂପେଣ ସ୍ୱୀକରୋତି ସ୍ମ? ବିବେକାନନ୍ଦ ଗୁରୁ ରୂପେଣ ସ୍ୱୀକରୋତି। ମନେ ରଖିବ, ବିବେକାନନ୍ଦ ରାମକୃଷ୍ଣ ଦେବଂ, ରାମକୃଷ୍ଣ ଦେବଂ ଗୁରୁ ରୂପେଣ ସ୍ୱୀକରୋତି ସ୍ମ। ଘ, ବିବେକାନନ୍ଦସ୍ୟ ବାଲ୍ୟ ନାମ କିଂ ଭବତି ସ୍ମ? ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରଃ। ମନେ ରଖିବ, ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରଃ ଭବତି ସ୍ମ। ଉଁ, କଃ ଭାରତୀୟ ସଂସ୍କୃତିମ୍ ଉପଦିଶତି ସ୍ମ? କଃ? ବିବେକାନନ୍ଦଃ। ଲେଖିବ, ବିବେକାନନ୍ଦଃ ଭାରତୀୟ ସଂସ୍କୃତିମ୍ ଉପଦିଶତି ସ୍ମ। 2 ନମ୍ବର, ଉଚିତ ପଦେନ ଶୂନ୍ୟ ସ୍ଥାନ ପୂରୟତୁ। ତ ଉଚିତ ସ୍ଥାନରେ ଠିକ ଉପଯୁକ୍ତ ଶବ୍ଦ ଗୁଡ଼ିକ ନେଇକିନି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କ, ଡ୍ୟାସ ବିଷୟ ଅନ୍ୟ କୋପି ବିଶେଷ। ଲେଖିବ ଏଠି, ତସ୍ୟ ବିଷୟ ଅନ୍ୟ କୋପି ବିଶେଷ। ଖରେ, ବିବେକାନନ୍ଦ ଡ୍ୟାସ କରୋତି ସ୍ମ? ବିବେକାନନ୍ଦ ଜନସେବା କରୋତି ସ୍ମ। ଗ, ଧର୍ମ ବିଷୟ ଡ୍ୟାସ ପୃଚ୍ଛତି ସ୍ମ? ଧର୍ମ ବିଷୟ ଗୁରୁଜନାନ୍ ପୃଚ୍ଛତି ସ୍ମ। ତାପରେ ଘ, ନୂତନ ବିଷୟ ଡ୍ୟାସ। ନୂତନ ବିଷୟ ଜ୍ଞାସ୍ୟାମଃ। ଏଠି ଲେଖିବ, ଜ୍ଞାସ୍ୟାମଃ। ତାପରେ ମୁହଁରେ, ବୟମ ବିବେକାନନ୍ଦ ବିଷୟ ଡ୍ୟାସ ଇଚ୍ଛାମଃ। ତ ଏଠାରେ ଲେଖିବ, ଜ୍ଞାତୁମ୍ ଇଚ୍ଛାମଃ, ଜ୍ଞାତୁମ୍ ଇଚ୍ଛାମଃ। ତ ଏଠି ତଳେ ଶବ୍ଦ ଗୁଡ଼ିକ ମଧ୍ୟ ଦେଇଦେଇଛି। ତୁମେ ମାନେ ସଂସ୍କୃତରେ ମଧ୍ୟ ଲେଖିପାରିବ, କିନ୍ତୁ ଓଡ଼ିଆରେ ଲେଖିଲେ ସବୁଠାରୁ ଭଲ ହେବ, ଠିକ ହେବ ମଧ୍ୟ। 3 ନମ୍ବର, ସ୍ତମ୍ଭ ମେଳୟତୁ ଅର୍ଥାତ୍ ସ୍ତମ୍ଭ ମେଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ମାତା, ମାତା ଏଠି ଲେଖିବ, ବଦତି ସ୍ମ, ଦକ୍ଷିଣେଶ୍ୱରଂ ଗଚ୍ଛତି ସ୍ମ, ନିରାମିଷଂ ଖାଦତି ସ୍ମ, ବିଶ୍ୱବିଖ୍ୟାତଃ ଭବତି ସ୍ମ, ସଂହିତମ୍ ଇଚ୍ଛତି ସ୍ମ। 4 ନମ୍ବର, ମାତୃଭାଷୟା ଅନୁବାଦଂ କରୋତୁ। ତ ଏଠାରେ ଆମେ ଓଡ଼ିଆରେ ମାତୃଭାଷାରେ ଲେଖିବା। ଦେଖ, ତୁମମାନଙ୍କର ସହଜ ପାଇଁ ଏଠି ଓଡ଼ିଆରେ ଲେଖିଦେଇଛି। ଦେଖ, କ, ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍। ବିବେକାନନ୍ଦ ବାଲ୍ୟେ ସାହସୀ ଆସୀତ୍ ଅର୍ଥାତ୍ ଏହାର ଓଡ଼ିଆ ହେଉଛି, ବିବେକାନନ୍ଦ ବାଲ୍ୟ କାଳରେ ସାହସୀ ଥିଲେ। ଖ, ପ୍ରତିଦିନ ଦେବାଳୟ ଗଚ୍ଛତି ସ୍ମ। ପ୍ରତିଦିନ ଏଠି ଦେବାଳୟ ଅର୍ଥାତ୍ ମନ୍ଦିରକୁ, ଏଠି ଲେଖିବ ପିଲାମାନେ, ଦେବାଳୟ ମନ୍ଦିରକୁ ଯାଉଥିଲେ। ବିବେକାନନ୍ଦ, ତାପରେ ବିବେକାନନ୍ଦ ଜନସେବା କରୁତି ସ୍ମ। ବିବେକାନନ୍ଦ ଜନସେବା କରୁଥିଲେ। ତାପରେ କାଳାନ୍ତରେ ସଃ ବିଶ୍ୱବିଖ୍ୟାତ ଭବତି ସ୍ମ। ସମୟ କ୍ରମେ ସେ ବିଶ୍ୱବିଖ୍ୟାତ ହେଲେ। ତାପରେ 5 ନମ୍ବର, ବାକ୍ୟାନି ରଚୟତୁ। ତ ବାକ୍ୟ ରଚନା କରିବା। ମମ ପ୍ରତିଦିନ ସ୍ମ ନୂତନ କରୋତି ଖାଦତି। ଏଇ ଶବ୍ଦ ଗୁଡ଼ିକ ନେଇକି ଆମେ ବାକ୍ୟ ଗଠନ କରିବା। ମମ ଅର୍ଥାତ ମୋର। ମମ ମାତା ଗୃହଂ ଗଚ୍ଛତି। ତାପରେ ପ୍ରତିଦିନ ଅର୍ଥାତ ସବୁଦିନ। ଶିକ୍ଷକ ପ୍ରତିଦିନ ବିଦ୍ୟାଳୟ ଗଚ୍ଛତି ସ୍ମ। ସହ ପାଠଂ ପଠତି ସ୍ମ। ନୂତନ ଅର୍ଥାତ ନୂଆ। ଅହଂ ନୂତନ ବିଷୟ ପଠାମି। ମୁଁ ନୂଆ ବିଷୟ ପଢିଲି। ତାପରେ କରୋତି ଅର୍ଥାତ କରିବା। ସୀତା ଗୃହ କାର୍ଯ୍ୟ କରୋତି। ସୀତା ଗୃହ କାର୍ଯ୍ୟ କରୁଛି। खादति। ते किं खादति? ସେମାନେ କଣ ଖାଉଛନ୍ତି? ତ ଏଇଭଳି ଭାବରେ ବାକ୍ୟ ଗଠନ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ କରିବ। ତମେ ମାନେ ଉପର କ୍ଲାସକୁ ଗଲେ ଆହୁରି ବଡ଼ ବଡ଼ ବାକ୍ୟ ଗଠନ ଶିଖିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବ। Thank you.